ସହାୟକ ଗୋଷ୍ଠୀ ସଦସ୍ୟଙ୍କୁ ବଣ୍ଟନ ପ୍ରକ୍ରିୟା ଆରମ୍ଭ କରିଥିଲେ ୱାର୍ଲଡ ଫୁଡ୍ ଇଣ୍ଡିଆ ଦୁଇ ହଜାର ତେଇଶର ଉଦ୍ଘାଟନୀ କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି ସ୍ୱାଦ ଏବଂ ପ୍ରଯୁକ୍ତିର ଏହି ମିଶ୍ରଣ ଏକ ନୂତନ ଭବିଷ୍ୟତ ସୃଷ୍ଟି କରିବ ଏକ ନୂତନ ଅର୍ଥନୀତିକୁ ପ୍ରେରଣା ଦେବ ଆଜିର ପରିବର୍ତ୍ତନଶୀଳ ଦୁନିଆରେ ଖାଦ୍ୟ ସୁରକ୍ଷା ହେଉଛି ଏକବିଂଶ ଶତାବ୍ଦୀର ଏକ ପ୍ରମୁଖ ଆହ୍ୱାନ ତେଣୁ ବିଶ୍ୱ ଖାଦ୍ୟ ଭାରତର ଏହି ଘଟଣା ଅଧିକ ଗୁରୁତ୍ୱପୂର୍ଣ୍ଣ ହୋଇପାରିଛି ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ୱାର୍ଲଡ ଫୁଡ୍ ଇଣ୍ଡିଆ ଦୁଇ ହଜାର ତେଇଶ କାର୍ଯ୍ୟକ୍ରମରେ ଗତ ନଅ ବର୍ଷ ମଧ୍ୟରେ ପ୍ରକ୍ରିୟାକୃତ ଖାଦ୍ୟ ରପ୍ତାନୀରେ ଶହେ ପଚାଶ ପ୍ରତିଶତ ବୃଦ୍ଧି ଘଟିଛି नम्बर टु विदेशुक्ति एनएसडिसिओ डिपि वार्ल्ड र उन् वान् चुक्ति कि धर्मेन्द्र प्रधान शिक्षा दक्षता क्षेत्र क्षेत्रले द्विपाक्षिक सम्पर्क सुदृढ लक्ष्यले यु गस्तै ठुला केन्द्र शिक्षा दक्षता विकास बिकास उद्यमिता मन्त्री धर्मेन्द्र प्रधान निर्धारित कार्यक्रम पर शुक्रबार स्वदेश सो प्रत्यावर्तन गरिन्छ गस्त काल भारतीय जुवकको दक्षता तालिम देवसह विदेशुक्ति सृष्टिप्रै एनएसडिसिंपिर्ल्ड र उान चुक्ति स्वाक्षर हामी श्री प्रधान खुशी

ଯଦି ସବୁକିଛି ଠିକ୍ ରୁହେ ତେବେ ପାଞ୍ଚଟି ରାଜ୍ୟର ବିଧାନସଭା ନିର୍ବାଚନ ପରେ କେନ୍ଦ୍ର ସରକାର ସହରାଞ୍ଚଳ ମଧ୍ୟବିତ୍ତ ପରିବାରଙ୍କୁ ବଡ଼ ଉପହାର ଦେଇପାରନ୍ତି ନିର୍ବାଚନ ପରେ ସରକାର ଏହି ବର୍ଗ ପାଇଁ ଏକ ନୂଆ ଗୃହ ଯୋଜନା ଲଞ୍ଚ କରିପାରନ୍ତି ବୋଲି ଅନୁମାନ କରାଯାଉଛି ଏହାର ଉଦ୍ଦେଶ୍ୟ ହେଉଛି ଲୋକଙ୍କ ନିଜ ଘର ପାଇବାର ସ୍ୱପ୍ନକୁ ପୂରଣ କରିବା ଗୃହ ଯୋଜନା ଅଧୀନରେ ଆପଣ ଋଣ ସୁଧ ଉପରେ ବଡ଼ ଆରାମ ପାଇପାରିବେ ଏହି ଯୋଜନା ଅନୁଯାୟୀ ନଅ ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଲୋନ୍ ଉପରେ तिन रु छ वार्षिक सुध सब्सिडी प्रदान वर्ष गरि पचास रु कम घर लोन यो जोजना अधीनर रहेछ नम्बर फोर ज्ञानव्यापी सर्भे नभेम्बर सतर सुधा शेषक रिपोर्ट दाखल कर ज्ञानव्यापी मस्जिद् परिसर विज्ञान भित्तिक सर्भे नभेम्बर सतर सुधा शेष गरि रिपोर्ट दाखल उत्तर प्रदेश वाराणसी र एक अदालत भारतीय प्रत्नतात्व सर्वेक्षण संस्था को निर्देश संस्थाको निर्देशको एएसआई जिला जज एके ସ୍ଵେଶ ଉପରୋକ୍ତ ନିର୍ଦ୍ଦେଶନାମା ଜାରି କରିଛନ୍ତି ସର୍ଭେ ଶେଷ ହୋଇଥିଲେ ମଧ୍ୟ ରିପୋର୍ଟ ପ୍ରସ୍ତୁତ କରି ଦାଖଲ କରିବା ପାଇଁ ସମୟ ଆବଶ୍ୟକ ବୋଲି ଏଏସ୍ଆଇ ଅଦାଲତକୁ କହିଥିଲା নম্বর ফাইভ নির্বাচন পূর্ব সরকারি কর্মচারীকে পেনশন ভেটিপার মোদি সরকার মোদী সরকার চলিত বর্ষ শেষ আড়ি কর্মচারী বড় উপহার দিপারে তদনুযায়ী সরকার ন্যাশনাল পেমেন্ট সিষ্টম এনপিএস নিমে বড় পরনার যা দ্বারা কর্মচারী এক নির্দিষ্ট পেনশন রাশির গ্যারেন্টি মিল তবে এলাগে সরকার আন্ধ্রপ্রদেশ ভাল মডেল লাু করা উপরে বিচার করছেন এটিযোগ কর্মচারী চাশ রু পচাশ প্রত্যেক যা নির্ধারিত পেনশন র গ্যার্টি মিলে যাই যদি এভই হুয়ে ଦୁଇ ହଜାର ଚାରିରେ ପେନ୍ସନ୍ ବ୍ୟବସ୍ଥାକୁ ବନ୍ଦ କରିବା ପରେ ଏହା ବଡ଼ ପରିବର୍ତ୍ତନ ହେବ ଏବେ ଏନ୍ସିପିଏସ୍ରେ ଯୋଗଦାନ ଆଧାରରେ କର୍ମଚାରୀଙ୍କୁ ପେନ୍ସନ୍ ମିଳୁଛି ନମ୍ବର ସିକ୍ସ ହିଜବୁଲାକୁ ଅତ୍ୟାଧୁନିକ ମିସାଇଲ୍ ସିଷ୍ଟମ୍ ପଠାଇବ ରୁଷର ୱାଗ୍ନର ଗ୍ରୁପ୍ ରିପୋର୍ଟରୁ ସ୍ପଷ୍ଟ ରୁଷର ଘରୋଇ ସେନା ସଂଗଠନ ୱାଗ୍ନର ଗ୍ରୁପ୍ ଲେବାନନ୍ର ହିଜବୁଲାକୁ ଦେବା ପାଇଁ ଗୋଟାଏ ଅତ୍ୟାଧୁନିକ ଏୟାର ଡିଫେନ୍ସ ମିସାଇଲ୍ ସିଷ୍ଟମ୍ ପ୍ରସ୍ତୁତ କରୁଥିବା କଥା ନ୍ୟୁୟର୍କ ପୋଷ୍ଟ ରିପୋର୍ଟ କରିଛି ଏୟାର ଡିଫେନ୍ସ ମିସାଇଲ୍ ସିଷ୍ଟମ୍ ଏସ୍ଏ ଟ୍ୱେଣ୍ଟି ଟୁ ର ସମ୍ଭାବ୍ୟ ଡେଲିଭରି ସଂକ୍ରାନ୍ତରେ ୱାଗ୍ନର ହମାସ୍କୁ ସମର୍ଥନ ଦେଉଥିବା ଆତଙ୍କବାଦୀ ସଂଗଠନ ହିଜ୍ବୁଲା ମଧ୍ୟରେ ଚାଲିଥିବା ଆଲୋଚନା ଉପରେ ସମ୍ପ୍ରତି ଆମେରିକୀୟ ସରକାରୀ ଅଧିକାରୀମାନେ ଦୃଷ୍ଟି ରଖିଛନ୍ତି ଏସ୍ଏ বিমান আক্ৰমণ প্ৰতিহত কৰা লাগি আয়াৰক্ৰাফ্ট ক্ষেপণা প্ৰয়োগ কৰে নম্বৰ ছেভেন তুমাক বেগ্ৰে পূৰাই পঠাইদেবু ইেনা ধমকাই হমাছ লগাতাৰ অশ ই যুদ্ধ চালিছে বৰ্তমান পৰ্যন্ত ইচ্ৰাইল সেনা হৈ আক্ৰমণৰ পালেষ্টাইন্ৰ প্ৰায় নহাৰ লোক প্ৰাণ হৰাইছিল সেনা দাবী কৰিছে যে এয়া সবু দিগুৰু হমাছ যোদ্ধা ঘেৰি ৰছে এই সময়তে হমাছ সেনাৰ মুখপাত্ৰ ইছ্ৰাইল সেনা ধমকৈ কৈছিল যে প্লাষ্টিক বেগ্ৰে ভৰিবা আমি সু পঠাইবু ইমান তথা হমাছকু ধ্বংস কৰিবৰ লক্ষ্য হাসল কৰিবক পাৰিব উদ্দেশ্য সমাধান নহব পৰ্যন্ত কোন আলোচনা হ'ব নাই নম্বৰ এইট জানুৱাৰী সতৰৰে শ্ৰীমন্দি পৰক্ৰমা প্ৰকল্পৰ লোকাৰপণ গজপতি মহাৰাজ সূচনা ଜାନୁଆରୀ ସତରରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ହେବ ଲୋକାର୍ପଣ ସତରରେ ପରିକ୍ରମା ପ୍ରକଳ୍ପ ପ୍ରତିଷ୍ଠା ନେଇ ଗଜପତି ମହାରାଜ ସୂଚନା ଦେଇଛନ୍ତି ପ୍ରକଳ୍ପ କାର୍ଯ୍ୟ ସମୀକ୍ଷା ପରେ ଗଜପତି ମହାରାଜ এই সূচনা দে জনাপড শ্ৰীসেতু জগন্নাথ বল্লভ পাৰ্কিং কাৰ্য বি অনুধান কৰি প্ৰকল্পৰ সমীক্ষা পৰে গজপতি কৈছিল যে পাঁচদিন ধৰি হ'ব ভব্য আয়োজন পূজাৰ্চনা ডিচেম্বৰ সুদ্ধা শ্ৰীসেতু জগন্নাথ বল্লভ তীৰ্থযাত্ৰী কেন্দ্ৰৰ কাম সৰব শ্ৰীমন্তি গুণ্ডিচা মন্দিৰ যায় বড়াণ্ডৰ সম্প্ৰসাৰণ হ'ব ନମ୍ବର ନାଇନ୍ ଆମକୁ କେହି ରୋକିପାରିବେ ନାହିଁ ନେତାନିଉଙ୍କ ଚରମବାଣୀ ଇସ୍ରାଏଲ୍ ହମାସ ଯୁଦ୍ଧ ସମୟରେ ଇସ୍ରାଏଲ୍ର ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟୁ ପୁଣି ଥରେ ତାଙ୍କ ସୈନିକମାନଙ୍କୁ ଭେଟିଛନ୍ତି ବେଞ୍ଜାମିନ୍ ନେତାନ୍ୟୁ ଆଦାମବେସ୍ରେ ଇସ୍ରାଏଲ୍ ପ୍ରତିରକ୍ଷା ବାହିନୀର ମାରମୋ ବିଗ୍ରେଡ୍ଙ୍କୁ ଭେଟିବା ସହ ବିଭିନ୍ନ ସ୍ୱତନ୍ତ୍ର ୟୁନିଟି କମାଣ୍ଡୋମାନଙ୍କୁ ଭେଟିଥିଲେ ଇସ୍ରାଏଲ୍ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟୁଙ୍କ ସହ ସାକ୍ଷାତ ସମୟରେ ଆଦାମବେସ୍ରେ ଉପସ୍ଥିତ ଥିବା ବିଭିନ୍ନ ୟୁନିଟ୍ର କମାଣ୍ଡରମାନେ ଗତ ସପ୍ତାହରେ କରାଯାଇଥିବା କାର୍ଯ୍ୟକଳାପ ବିଷୟରେ ସୂଚନା ଦେଇଥିଲେ नंबर टेन युद्ध बंद पर इस्राएल को अनुरोध कला अमेरिका ইছ্ৰাইল আৰু হমাছেৰে চলি থকা যুদ্ধ শেষ হৈনা যুদ্ধৰে বৰ্তমান সুদ্ধা দহ হাজাৰু অধিক লোক প্ৰাণ হৰাই চাৰিলে এঠাই পালেষ্টাইনক মানৱিক সহায় যোগাই উদ্দেশ্যে আমেৰিকা শুক্ৰবাৰ ই্ৰাইল অবিতি অনুৰোধ কৰিছে আমেৰিকা অস্ত্ৰবিতি লোক নিৰাপদ স্থানা কৰিবলৈ সহায়ক হ'ব তেবে ই এই আমেৰিকীয় অনুৰোধক প্ৰত্যাখ্যান কৰিছে যে কেৱল হমাছ যুদ্ধ বিমানক টাৰ্গেট কৰা মনি লণ্ড্ৰিং মামলাৰে ৰাজস্থানৰ পঁচিছ স্থানত চঢ়াও প্ৰৱৰ্তন নিৰ্দেশা ই ৰাজস্থানৰ পঁচিছ ৰ অধিক স্থানত চঢ়াও কৰিছে মিঠা সূচনা অনুযায়ী জল জীৱন মিছন দুৰ্নীতিৰে মনি লণ্ড্ৰিং মামলাই এই চঢ়াও কৰাী সংস্থা জয়পুৰ আৰু দৌচাৰ পচিশৰু অধিক স্থানে চঢ়াও কৰিছে যে অধিকাৰী ঘৰে ইাৰা চঢ়াও কৰা বিভাগৰ অতিৰিক্ত মুখ্য শাসন সচিব সুবোধ অগ্ৰৱাল ঘৰ অন্তৰ্ভুক্ত মনিলিং আক্ট অনুযায়ী এই স্কা জড়িত অলপ স্বাস্থ্য অধিকাৰী উপ ই অধিকাৰী যাঞ্চ কৰোঁ নম্বৰ টুৱেল্ভ বাৰ ৰ অধিক দূতাছ বন্ধ কৰা যাওঁ উত্তৰ কোৰিয়া উত্তৰ কোৰিয়া নিজৰ ৰাজনতিক ক্ষমতা বঢ়াই কিছু দূতাছক বন্দ কৰিব যোজনা কৰিছে এতিয়া প্ৰত্ৰিয়া দক্ষিণ কোৰিয়া সংকেত মিছে কি উত্তৰ কোৰিয়া প্ৰতিবৰ বোধ তলে ৰছে উত্তৰ কোৰিয়া বাৰু অধিক দূতাছক বন্দ কৰিব যাওঁ সমগ্ৰ বিশ্বৰে উত্তৰ কোৰিয়া প্ৰায় পঁচিছ প্ৰশত দূতাছ বন্দ হৈ যায় নম্বৰ থাৰ্টি পুতিন মৃত্যু গুজবু জাণিশু প্ৰচাৰ কৰিছিল ৰুষ দুনিয়া সবুঠু শক্তিশা নেতা গণতি হে রুশ রাষ্ট্রপতি ভ্লাদিমির পুতিন মৃত্যু নিয়ে গুজব প্রচার হেছে তবে এই গুজব প্রচার নিজে রুশ করুছে ইউক্রেন সেনা পক্ষ এই চকিত কলা ভিড় দাবি করা ইউক্রেন দাবি করেছে যে রুশ রাষ্ট্রপতি কার্যালয় ক্রেমলিন পুতিন মৃত্যু নিয়ে গুজব প্রচার করুছে পুতিন লোকপ্রিয়তা জাঁয়া এপরি করা রুষবাসী পুতিন কেতো লোকপ্রিয় ତାହା ଜାଣିବା ପାଇଁ କ୍ରେମ୍ଲିନ୍ ଏପରି କରୁଛି ଡେଲିମେଲ୍ର ରିପୋର୍ଟ ଅନୁସାରେ ୟୁକ୍ରେନ୍ ସୈନ୍ୟ ଗୁଇନ୍ଦା ମୁଖପାତ୍ର ଆଣ୍ଡ୍ରି ୟୁସଫ୍ କହିଛନ୍ତି ଯେ ରୁଷ ନେତାଙ୍କ କଥିତ ମୃତ୍ୟୁ ନେଇ ରୁଷର ଟେଲିଗ୍ରାମ୍ ଚ୍ୟାନେଲ୍ରେ ଗତ ସପ୍ତାହରେ ଏକ ରିପୋର୍ଟ ଆସିଥିଲା ନମ୍ବର ଫୋର୍ଟିନ୍ ନିଶା ନିବାରଣ କେନ୍ଦ୍ରରେ ଭୟଙ୍କର ଅଗ୍ନିକାଣ୍ଡ ନିଆଁରେ ଜଳିତ ବତିଶ ମୃତ ଷୋହଳ ଆହତ ଡ୍ରଗ୍ସ ନିବାରଣ କେନ୍ଦ୍ରରେ ଭୟଙ୍କର ଅଗ୍ନିକାଣ୍ଡ ଘଟଣାରେ ବତିଶ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଷୋହଳ ଜଣ ଆହତ ହୋଇଛନ୍ତି ଶୁକ୍ରବାର ଇରାନର ଡ୍ରଗ୍ସ ରିହାବିଲେସନ୍ ସେଣ୍ଟର ଡ୍ରଗ୍ସ ନିବାରଣ କେନ୍ଦ୍ରରେ ଏହି ଭୟଙ୍କର ଅଗ୍ନିକାଣ୍ଡ ଘଟିଛି ବୋଲି ଇରାନ୍ ମିଡ଼ିଆରେ ଖବର ପ୍ରକାଶ ପାଇଛି ଗିଲାନ୍ ରାଜ୍ୟ କାଶପିଆନ୍ ସାଗର ତଟରେ ଥିବା ଲଙ୍ଗାରୁଡ୍ ସହରରେ ଏହି କ୍ୟାମ୍ପ ରହିଛି ଏହି କ୍ୟାମ୍ପରେ ଅଫିମ ନିଶାଶକ୍ତ ଥିବା ବ୍ୟକ୍ତିଙ୍କର ଚିକିତ୍ସା କରାଯାଏ ନମ୍ବର ଫିଫ୍ଟିନ୍ ଆସନ୍ତା ସପ୍ତାହରେ ଭାରତ ଆସିବେ ଆମେରିକା ପ୍ରତିରକ୍ଷା ମନ୍ତ୍ରୀ ଆମେରିକାର ପ୍ରତିରକ୍ଷା ସଚିବ ଲୟଡ଼ ଜେ ଅଷ୍ଟିନ୍ ଭାରତ ପ୍ରଶାନ୍ତ ମହାସାଗରରେ ତାଙ୍କର ନବମ ସରକାରୀ ଗସ୍ତର ଅଂଶ ଭାବରେ ଆସନ୍ତା ସପ୍ତାହରେ ଭାରତ ଗସ୍ତ କରିବେ ତାଙ୍କର ଭାରତ ଗସ୍ତ ପରେ ଅଷ୍ଟିନ୍ ଦକ୍ଷିଣ କୋରିଆ ଓ ଇଣ୍ଡୋନେସିଆ ଗସ୍ତ କରିବେ ଭାରତରେ ସେ ତାଙ୍କର ପ୍ରତିପକ୍ଷ କେନ୍ଦ୍ର ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କୁ ଭେଟିବେ ଏବଂ ଆମେରିକାର ବୈଦେଶିକ ସଚିବ ଆଣ୍ଟୋନି ବ୍ଲିଙ୍କେନ୍ ଏବଂ ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କରଙ୍କ ସହ ପଞ୍ଚମ ଟୁ ପ୍ଲସ୍ ଟୁ ମନ୍ତ୍ରୀସ୍ତରୀୟ ଆଲୋଚନାରେ ଅଂଶଗ୍ରହଣ କରିବେ ମନ୍ତ୍ରୀସ୍ତରୀୟ ବୈଠକ ପରେ ବ୍ଲିଙ୍କେନ୍ ଓ ଅଷ୍ଟିନ୍ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟିବେ प्रतिर विभाग र बिृत्ति अनुसार प्रतिरक्षा शिल्प सहयोगको वृद्धि भारत आमेरी प्रतिरक्षा त्वरान्वित इको सिस्टम मात्रै नवको आगाम बढाइवा आलोचना सुप्रिमकर्ट गले सञ्जय दिल्ली मद दुर्नीति जडित टा हेर्फेर्मल आम आदमी एमपी सिंह सिंह आवेदन कोडीे अक्टोबर दिल्ली हायकोर्ट खारज करिर केवळ आईन आधारे करकोर्ट तदंतकारी संस्था राजनैतिक आधारे काम करुवा अभिगाईपार नंबर सभेन मिच्छर कारखाना खोली मोदी कहले मल्लिकार्जुन ନଭେମ୍ବର ସାତରେ ଛତିଶଗଡ଼ ବିଧାନସଭାର କୋଡ଼ିଏଟି ଆସନରେ ନିର୍ବାଚନ ହେବାକୁ ଯାଉଛି ପ୍ରଥମ ପର୍ଯ୍ୟାୟ ନିର୍ବାଚନର ତାରିଖ ପାଖେଇ ଆସୁଥିବାରୁ ଶାସକ କଂଗ୍ରେସର ବରିଷ୍ଠ ନେତାମାନେ ଏହି ଅଭିଯୋଗରେ ନିଜର ସମସ୍ତ ଶକ୍ତି ଲଗାଇ ଦେଇଛନ୍ତି କଂଗ୍ରେସ ରାଷ୍ଟ୍ରୀୟ ସଭାପତି ମଲ୍ଲିକାର୍ଜୁନ ଖର୍ଗେ ଶୁକ୍ରବାର ଏକ ନିର୍ବାଚନ ର୍ୟାଲିରେ ସମ୍ବୋଧିତ କରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଭାଜପା ଉପରେ ଖୁବ୍ ବର୍ଷିଛନ୍ତି କଂଗ୍ରେସ ସଭାପତି ଖର୍ଗେ କହିଛନ୍ତି ଯେ ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀ ସ୍ୱର୍ଗତ ଇନ୍ଦିରା ଗାନ୍ଧୀ ଏବଂ ପଣ୍ଡିତ ଜବାହରଲାଲ ନେହେରୁଙ୍କୁ ସର୍ବଦା ପ୍ରଶଂସା କରିଛନ୍ତି

আট আসন লড়ি সাত আসন বিজয়ী হয়েছিল নম্বর নাই্টিন প্রদৃষণপ্র আপ সরকার দায়ী কে হাইকোর্ট জরুরি বৈঠক ডাকলে উপরাজ্যপাড় দিল্লি প্রদূষণপ্রে সরকারি দায়ী অধিক বায়ু প্রদূষণ রাজ্য সরকার দায়ী বলেছেন দিল্লি হাইকোর্ট লোক কণ গাম্বৰৰে ৰবে বুলি প্ৰশ্ন কৰিছিল এতিপাই আপ চৰকাৰক দায়ী কৰিৰ্ট সপটে বায়ু প্ৰদূষণৰ মাত্ৰা এতিয়া বঢ়িছে যে সাধাৰণতে বঞ্চিব মুছকিল হৈ পিছে স্থিতি অনায়ত হোৱা বছি থাকে চিন্তা প্ৰকট কৰিছিল দিল্লী লেফটেনাণ্ট গভৰ্ণৰ নম্বৰ টুৱেণ্টি গত পাঁচ বৰ্ষেৰে দিল্লী ভাৰতৰ সৰ্বাধিক প্ৰদূষিত চহৰ

ନମ୍ବର ଟ୍ୱେଣ୍ଟି ୱାନ୍ ପୁରୁଷଙ୍କ ପାଖରେ କମୁଛି ପ୍ରଜନନ କ୍ଷମତା ପ୍ରାୟ ଅଠର ପ୍ରତିଶତ ବୟସ୍କ ହୋଇପାରୁନାହାନ୍ତି ବାପା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଡବ୍ଲ୍ୟୁଏଚ୍ଓ ରିପୋର୍ଟ କହୁଛି ଯେ ଛଅ ଦଶନ୍ଧି ମଧ୍ୟରେ ବିଶ୍ୱର ମୋଟ ପ୍ରଜନ ହାର টি এফ আ পাঁচ দশমিক তিনি ৰু মাত্ৰ দুই দশমিক তিনি কু হ্ৰাস পাইছে এতিয়া অৰ্থ হেৰি যেতিবৈশশ ষাঠিৰে জনে মহ জীৱনৰে হাৰাহাৰি পাঁচ দশমিক তিনি সন্তান জন্ম দেউতা আজি সেইবল দশমিক তিনি সন্তান প্ৰসৱ কৰিবলৈ সক্ষম হৈছিল দ্বিহাৰ বাইশৰে সতৰ দশমিক পাঁচ প্ৰত বয়স্ক পিলা জন্ম কৰিবাৰে অসমৰ্থ হৈছিল অৰ্থাৎ প্ৰত্যেক দপতি জে সন্তান ପ୍ରସବ କରିବାକୁ ସକ୍ଷମ ହେଉଛନ୍ତି ପରିବାରରେ ସନ୍ତାନ ନଥିବା ପାଇଁ ପଇଁତିରିଶ ପ୍ରତିଶତ କ୍ଷେତ୍ରରେ ମହିଳାଙ୍କ ବନ୍ଧ୍ୟାତ୍ୱ କାରଣ ହୋଇଥିବା ବେଳେ ତିରିଶ ପ୍ରତିଶତ ମାମଲାରେ ପୁରୁଷଙ୍କ ପ୍ରଜନନ ଅକ୍ଷମତା ଦାୟୀ ବୋଲି କୁହାଯାଉଛି ନମ୍ବର ଟ୍ୱେଣ୍ଟି ଟୁ ଏନ୍ଟିଏ ର ଘୋଷଣା ଦୁଇ ହଜାର ଚବିଶ ପଚିଶ ଶିକ୍ଷାବର୍ଷରେ ଦୁଇଥର ହେବ ଜେଇ ମେନ୍ ହ୍ରାସ ପାଇଲା ଛାତ୍ରଛାତ୍ରୀଙ୍କ ଆବେଦନ ଫିସ୍ আচন্ত শিক্ষাবৰ্ষাজাৰ চব পঁচিছ দুই থৰ যুগ্ম প্ৰৱেশিকা পৰীক্ষা জেইমেন অনুষ্ঠিত হ'ব জানুৱাৰী চবিছ্ৰ ফেব্ৰুৱাৰী এক পৰ্যন্ত প্ৰথম পৰ্যায় পৰীক্ষা হ'ব স্থেৰে ওড়ি ইংৰাজী হিন্দী সমেত তেৰ টি ভাষাৰে পৰীক্ষা কৰা এপ্ৰিলৰে দ্বিতীয় পৰ্যায় পৰীক্ষা হ'ব নাচনাল টেষ্টিং এজেন্সী পক্ষেই সূচনা দিয়া যায় তাৰপিছ প্ৰাথমিক পৰ্যায় পৰীক্ষা পাই এন টি এ পক্ষুৰু আবেদন প্ৰক্ৰিয়া আৰম্ভ হৈ

संख्या बढाइवाई विश्वविद्यालय अनुदान आयोग यूजीसी पक्ष पदक्षेप ग्रहण गरिलगा अलगा क्षेत्र र विशेषज्ञको ठु आवेदन पनि नोटिफिकेसन जारीछ पदले इंडस्ट्री शिक्षान इन्डस्ट्री ओएक्सपोर्टको आणि यहाँ उद्देश्य बोली यूजीसी अध्यक्ष एम जगदीश कुमार पिओपि पदसङ्ख्या वृद्धि सहित एयुक्ति भिन्न भिन्न क्षेत्र र विशेषज्ञ आवेदन आह्वान गरि পিওপিপাই নয় করেছে ইউজিসি মুবক ইঞ্জিনিয়ং বিজ্ঞান মিডিয়া লেকচর সামাজিক বিজ্ঞান ললিত কলা সিভিল সেবা ও সশস্ত্র বলপরি ক্ষেত্রের অনুভবী এই শ্রেণীতে নিযুক্তি দিয়ে যাব সেই ইউজিসি নেট বা পিএচডি আবশ্যকতা না পিওপি কন্ট্রাট প্রারম্ভিকভাবে এক বর্ষপে কোশি সংস্থায় পিওপি সেবা অতি বেশি ତିନିବର୍ଷରୁ ଅଧିକ ହୋଇନପାରେ କୌଣସି ବିଶେଷ ପରିସ୍ଥିତିରେ ଏହାକୁ ଏକ ବର୍ଷ ପାଇଁ ବୃଦ୍ଧି କରାଯାଇପାରେ ନମ୍ବର ଟ୍ୱେଣ୍ଟି ଫୋର୍ ଦୁଇ ହଜାର ଟଙ୍କିଆ ବଦଳକୁ ନେଇ ଆର୍ବିଆଇର ନିଷ୍ପତ୍ତି ଏଣିକି ପୋଷ୍ଟ ଅଫିସ୍ରେ ହେବ ଏକ୍ସଚେଞ୍ଜ

ଉପଯୋଗ କରିବାକୁ ଆର୍ବିଆଇ ପ୍ରୟାସ କରିଛି ନମ୍ବର ଟ୍ୱେଣ୍ଟି ଫାଇଭ୍ ରିଜର୍ଭ ବ୍ୟାଙ୍କର ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ନେଲେ ଆଉ ଜଣେ ଓଡ଼ିଆ ଗୌରବ ଆଣିଲେ ମନୋରଞ୍ଜନ ମିଶ୍ର କ୍ରୀଡ଼ାରୁ ଆରମ୍ଭ କରି ବିଭିନ୍ନ କ୍ଷେତ୍ରରେ ଓଡ଼ିଆ ଗୌରବ ଆଣୁଛନ୍ତି ଶୁକ୍ରବାର ଆଉ ଜଣେ ଓଡ଼ିଆ ପୁଣି ଥରେ ଓଡ଼ିଶା ପାଇଁ ଗୌରବ ଆଣିଛନ୍ତି ଭାରତର ରିଜର୍ଭ ବ୍ୟାଙ୍କ୍ ଅଫ୍ ଇଣ୍ଡିଆରେ ନୂଆ କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ ଭାବରେ ନିୟୋଜିତ ହୋଇଛନ୍ତି ମନୋରଞ୍ଜନ ମିଶ୍ର ଗତ ତିନି ଦଶନ୍ଧିରୁ ରିଜର୍ଭ ବ୍ୟାଙ୍କରେ ବିଭିନ୍ନ ଗୁରୁଦାୟିତ୍ୱ ତୁଲାଇବା ପରେ ଏହି ପଦବୀରେ ନିଯୁକ୍ତି ପାଇଛନ୍ତି ମନୋରଞ୍ଜନ

नंबर ट्वेंटी सेवेन नेदरलॅंडस् विपक्षे सात ओकेट्रे जितीला आफगास्तान अंतर्जात क्रिकेट परिषद आईसीसी द्वारा आयोजित तो पुरुष दीनिकिया विश्वकप्रे शुक्रबार नेदरलॅडसु आफगास्तान सात ओिकेट्रे परास्त करे नेदरलॅण्स पक्ष मिळून शह अशि रन्र विजय लक्ष्य को लक्ष्यू आफगास्तान एकतीस दशमिक तिन ओवरे मात्र तिन विकेट हरई पूरा आफगानीस्तान रहमत शाह ओ हसमतुल्ला सहीदी अर्धशतक हासल गरि श एकासी रन बलरे दलको विजय हासल गराइन् नम्बर ट्वेन्टी आइपिएल्रे न साउदी आरब रिपोर्ट्रु स्पष्ट इन्डिया प्रिमियर लिग आइपिएल्रेस आग्रह प्रकाश गरिन्छ साउदिआरबर क्राउन प्रिन्स महम्मद विन सलमान তিৰিছ বিলিয়ন ডলাৰ ভাল বিশিষ্ট এক হোল্ডিং কম্পানী আইপিএলৰ অংশধন ক্ৰয় কৰিব পৰামৰ্শদা পক্ষুৰু ভাৰত চৰকাৰ আলোচনা কৰাপৰ্টৰে কুহিছে ব্লুমবৰ্গ ৰপৰ্ট মুক সৌদী আৰব মল্টিবিলিনৰ ডলাৰৰ আইপিএলৰ অংশধন ক্ৰয় কৰিবলৈ চাওঁ চাউদী আৰৱ এক অলগা ৰণনীতি সৈতে সৌদিৰ পব্লিক ইনভেষ্টমেণ্ট ফণ্ড পাঁচ বিলি ডলাৰ পৰ্যন্ত নৱেশ কৰিব নম্বৰ টুৱেণ্টি এইট এথৰ শ্ৰেষ্ঠ ফিল্ড শ্ৰেয়ছক মিলা মেডাল ମୁମ୍ବାଇରେ ଭାରତ ଏବଂ ଶ୍ରୀଲଙ୍କା ମଧ୍ୟରେ ଖେଳାଯାଇଥିବା ମ୍ୟାଚ୍ରେ ଶ୍ରେୟସ ଆୟର ଚମତ୍କାର ପ୍ରଦର୍ଶନ କରିଥିଲେ ବୟାଅଶୀ ରନ୍ର ବିସ୍ଫୋରକ ଇନିଂସ୍ ସହିତ ସେ ଫିଲ୍ଡିଂରେ ମଧ୍ୟ ଭଲ ପ୍ରଦର୍ଶନ କରିଥିଲେ ଆୟର ମଧ୍ୟ ଦୁଇଟି ୱିକେଟ୍ ନେଇଥିଲେ ବିଶ୍ୱକପ୍ ଦୁଇ ହଜାର ତେଇଶର ଏହି ମ୍ୟାଚ୍ରେ ଆୟରଙ୍କ ପ୍ରଦର୍ଶନକୁ ବିଚାର କରି ଟିମ୍ ଇଣ୍ଡିଆ ତାଙ୍କୁ ଏକ ମେଡ଼ାଲ୍ ପ୍ରଦାନ କରିଛି ସଚିନ ତେନ୍ଦୁଲକର ଭିଡ଼ିଓ ମାଧ୍ୟମରେ ମେଡ଼ାଲ୍ ବିଜେତାଙ୍କ ନାମ ଘୋଷଣା କରିଥିଲେ ଭାରତରେ କ୍ରିକେଟ୍ ବୋର୍ଡ଼ ଅଫ୍ କଣ୍ଟ୍ରୋଲ ଏହାର ୱେବ୍ସାଇଟ୍ ଏବଂ ଏକ୍ସ ଆକାଉଣ୍ଟରେ ଏକ ଭିଡ଼ିଓ ସେୟାର କରିଛି ନମ୍ବର ଥାର୍ଟି ସାପ ମିଛ ଗିରଫ ବି ମିଛ ମୁଁ ପୁଲିସ୍କୁ ସହଯୋଗ କରିବି କହିଲେ ଏଲଭିସ୍ ୟୁଟ୍ୟୁବର ଏଲ୍ଭିସ୍ ଯାଦବ ବିଷାକ୍ତ ସାପ ଏବଂ ରେପ୍ ପାର୍ଟି କରିବା ପ୍ରସଙ୍ଗରେ ନିଜର ପ୍ରଥମ ପ୍ରତିକ୍ରିୟା ଦେଇଛନ୍ତି ସେ ତାଙ୍କ ସୋସିଆଲ୍ ମିଡ଼ିଆ ପ୍ଲାଟଫର୍ମ ଏକ୍ସରେ ଭିଡ଼ିଓ ସେୟାର କରି କ୍ୟାପସନ୍ ଲେଖିଛନ୍ତି ମୁଁ ଏଲ୍ଭିସ୍ ଯାଦବ ମୁଁ ସକାଳେ ଉଠିଲି ଏବଂ ଦେଖିଲି ପୁରା ଗଣମାଧ୍ୟମରେ ମୋ ବିରୋଧରେ କି ପ୍ରକାର ଖବର ପ୍ରସାରିତ ହେଉଛି ଏଲଭିସ୍କୁ ଗିରଫ କରାଯାଇଛି ଏଲଭିସ୍ ଡ୍ରଗ୍ସ କାରବାର କରି ଧରାପଡ଼ିଛନ୍ତି ଏପରି କଥା ମୋ ବିରୋଧରେ ପ୍ରଚାର ପ୍ରସାର ହେଉଛି ମୋର ବିରୋଧରେ କରାଯାଇଥିବା ସମସ୍ତ ଅଭିଯୋଗ ଭିତ୍ତିହୀନ ସେ ଆହୁରି ମଧ୍ୟ କହିଛନ୍ତି ମୁଁ ୟୁପି ପୋଲିସ ସମଗ୍ର ପ୍ରଶାସନ ୟୁପି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଜୀଙ୍କୁ ଅନୁରୋଧ କରିବି ଯଦି ମୋର ଏଥିରେ ଗୋଟିଏ ପ୍ରତିଶତ ଯୋଗଦାନ ଥାଏ ତେବେ ମୁଁ ସବୁ କିଛି ଗ୍ରହଣ କରିବାକୁ ପ୍ରସ୍ତୁତ ଅଛି ମିଡ଼ିଆ ମୋ ନାମରେ ଅପପ୍ରଚାର କରିବା ଉଚିତ ନୁହେଁ ଯାହା ବି ଅଭିଯୋଗ ହେଉଛି ମୋର କୌଣସି ସମ୍ପର୍କ ନାହିଁ ଯଦି ଏହା ପ୍ରମାଣିତ ହୁଏ ତେବେ ମୁଁ ଏଥିପାଇଁ ପ୍ରସ୍ତୁତ ରହିଛି पुलिस को सहज कर पुणि नहीं आस लेटेस्पडेट से पर्यटन विदाय नौ चे जय हिंद जय भारत